जय जगन्नाथ सांग मैंने आपण मानक मो नुआ ब्लॉग को स्वागत। सकाल सकाल देखते आम घरे सब पूजा ठाकुर को सरला माँ को मूर्ज भी पड़ सारा के सुंदर देखते मूर्ज पड़ी सब कम सरला चूल्हे मु भात बसई देख वर्षा जो भात काली घरे गैस रंधा है आज किंतु बापा जाल सब देते चूल्हे भात बसई चूल्हे भात बस चूल्हे भात बस जहाँ रोषे हम जाऊँ बोऊ को पचारि बो कहले जहाँ रोषे हम देख पिला मैंने आसुँच डाकुं मिट्टू को डाक डाक मिट्टू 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 नागिनी मिट्टू कहूँ तो मुझसे कथा हाँ तू चिन्हिचु ताकू हाँ चिन्हिचु मिट्टू हाँ मिट्टू तो डाक बोलू मिट्टू उठी बुटू मिट्टू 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 तमु को कहूँ तो डाक मिट्टू मिट्टू कौन जातो हाथ कामुड़ दबा हाथ कामुड़ दे डाकू जो ऐसे मिट्टू कौन जा तुम कामुड़ दबा बंदे पिला मैंने आई केमती से हो बिट्टू केमती हो दिखंड अच्छे पिला ना खाई मिट्टू बो डाकुच देखु सकाल सकाल आमर चलती अटा चकुड़ी बो कर बो कौन आज अटा चकुड़ी करने मन है बो बो कौन नुआ बो कौन नुआ आइटम झील कौन चोपा ना बो को रुटी गुरा भल लगुन अटा चकुड़ी कर आज खाଇବା अटा चकुड़ी आज सकाळ जलखिया आमर आ चाहा एपटे बस मटर तरकारी होगी थुआई मटर तरकारी की अटा चकुड़ी आमर आज नाखिया हम झील कौन खाईदि तमें खुंदीबनी कि देख दिहला ये सारा दीटा आ गोटे दिखाई चाहा पूरा फुटिकी कड़ा चाहा पूरा झी चाहा गला सब चाहा पिठा रेडी जल्दी जल्दी आस खावा देखते पिठा चलती हम कंचा अच्छी कड़ा हम बुआ हम टी मुझे तुम कर चाउल पकईक आस चूल्हे भात बसई जाओ चाउल पकईक आसबि तुम करथा पिठा हम आसे आसले खिया हम आमर अटा चकुड़ी भी होगला आ गए लास्ट गोटे अच्छी बो बस कर सरला खिया हम देख चूल्हे मु डाली बसई डाली बस लुण हल्दी पकई नी तो लुण हल्दी पकई भात होगला तो जाल थी मुझे डाली बसई
ବର୍ଷା ଆଜି ନାହିଁ, ଖରା ହେଇଛି। ଭାତ ବି ଏଠି ହେଇଯାଇଛି। ଭାତ ଏଠି ଗାଳିକି ଥୋଇଛି, ଏଠି ଦିଆହବ। ଆଉ ଡାଲି ଏଠି ବସିଛି ଚୁଲିରେ। ଯାଉଛି ଉପରକୁ ଶାଗ ଆଣିକି ଆସିବି ଛାତ ଉପରୁ। ଭାତ ଡାଲି ହେଇଗଲାଣି। ଦେଖନ୍ତୁ ମୁଁ ଛାତ ଉପରକୁ ଆସିଛି ଶାଗ ନେବା ପାଇଁ। ଆମ ଗଛରେ ଶାଗ ନେବି, ଭଜା ହେବ। ଯେତେବେଳେ ଇଚ୍ଛା ହେଲେ ଯୋଉଠି ଆସି ନେଇଯାଉଛି ଗଛରୁ, ଭଜା ହେବ ସାଙ୍ଗେ ସାଙ୍ଗେ। ଆଉ ଆଜି ଶାଗ ବୋଉ କହିଲେ ଶାଗ ଯା ଆଣିବୁ ଉପରୁ ଭାଜିବା। ମୁଁ ଆସିଲି ଶାଗ ନେବା ପାଇଁ। ଆଜି ଶାଗରେ ଗୋଟେ ଆଇଟମ୍ ହେବ ଆଉ। ଛୁଆ ଖାଲି ଡାକ ପକେଇଛି, ମମି ମମି। ଉପରକୁ ପଳେଇ ଆସିଲି। ଏପଟେ ଆମର ଗଛ, ସେପଟରେ ଅଛି ଆମ ବଡ଼ବାପା ଘର ଗଛ। ଆମର ଏଠି ଗଛ ଅଛି। ବୋଉଙ୍କର ବ୍ଲଡ଼ ପ୍ରେସର ଅଛି ତ, ସେଥିପାଇଁ ଶାଗ କହିଛି ଡାକ୍ତର ସଜନା ଶାଗ ଖାଇବାକୁ। ଏଇ ଟିକେ ଟିକେ ବେଳେବେଳେ ନେଲେ ଭଜା ହେଲେ ସମସ୍ତେ ଖାଇବେ ଟିକେ ଟିକେ ଆଉ। ତାପରେ କାର୍ତ୍ତିକ ମାସ ଆଇଁଷ ଖିଆ ହେଉନି, ସାଧା ଟାଇମ୍। ଶାଗ ଟିକେ ଟିକେ ଖିଆ ହେବ। ଛୁଆ ଖାଲି ଡାକ ପକେଇଛି, ମମି ମମି। ସିଏ ଜମା ରହିବନି, କହୁଛି ମୋତେ ନିଅ। ପଡ଼ିଗଲା ତଳେ। ଆସିଗଲା ଶାଗ। ଶାଗ ଆଣିକି ଆସିଗଲି। ଦେଖନ୍ତୁ ଆମର ଏଥିରେ ବାଇଗଣ ସିଝା ଚାଲିଛି, ସିଝା ହେଉଛି। ଡାଲି ହେଇସାରିଲାଣି, ଫୁଟା ହେଇସାରିଲାଣି। ବୋଉ ଏଠି ଶାଗ କାଟୁଛନ୍ତି, ଭଜା ହେବ। ଚୁଲିରେ ଭାତ ଆଉ ଡାଲି ହେଇଯାଇଛି। ଆଉ ଟମାଟୋ ଖଟା ବୋଉ କରିସାରିଲାଣି। ଏଠି ଖଟା ହେଇଯାଇଛି। ଖଟା ଏଇଥିରେ କଢ଼େଇରେ ହେଇଗଲାଣି। ବୋଉ ତାଟିଆକୁ ଥୋଇ ଦେଇଛନ୍ତି। ଆଉ ଶାଗ ସେଥିରେ ଭଜା ହେବ। ବୋଉ ଶାଗ କାଟୁଛନ୍ତି, ଦେଖନ୍ତୁ ଚୁନ ଚୁନ କରି ସଜନା ଶାଗ ବୋଉ କେମିତି କାଟୁଛନ୍ତି। ପୁରା ଚୁନ ଚୁନ କରିଦେଉଛନ୍ତି ଯେମିତି। ମୁଁ କେବେ କେମିତି କାଟିପାରିବିନି, ବୋଉ ଯେମିତି କାଟୁଛନ୍ତି ପୁରା ଚୁନ ଚୁନ। ଶାଗ କଟା ହେଇକି ଭଜା ହେବ, ସଜନା ଶାଗ। ମାଇଁ ଆସିଲେ ବୋଉ ଆଠୁ ଚୁନ ଚୁନ କରି ଶାଗ କାଟନ୍ତିନି, ମଝିଆଣି ମାଇଁ। ସେ ପୁରା ହେନ୍ତି ଚୁନ ଚୁନ କରି କାଟିବେ। ମାଇଁ ଆସନ୍ତି ଯେତେବେଳେ ଆମ ଘରକୁ, ସିଏ ବି ଶାଗ ପୁରା ଆହୁରି ଚୁନ ଚୁନ, ବୋଉଙ୍କ ଠାରୁ ଆହୁରି ଚୁନ ଚୁନ କରି ସେ କାଟିବେ, ପୁରା ଗୁଣ୍ଡ କରିକି। ଦେଖନ୍ତୁ ଶାଗ ଭଜା ହେଉଛି, ବୋଉ ଶାଗ ଭଜା। ପାଣି ଦେବା ଯିବୁ, ଆସିକି ଆଣିବି। କହିବ
ଲୁଣିଆ ହେଇଯିବ ଟିକେ ଶାଗ ଦେଖନ୍ତୁ ଭାଜିଗଲାରେ କେତେ ହେଇଗଲା ଟିକେ ଖରା ହେଇଥିଲା ତ ଅଳ୍ପ ଦିଟା ନେଇ ପଳେଇଛି ବୋଉ କହୁଥିଲା ମାନେ କରିଦେବା ଆଉ ଶାଗ ଭଜା ହେଇଗଲା ଚିକେନ୍ ହେଇଯିବ ଆଉ ଆମର ଖିଆ ଚାଲିଲା। ଶାଗ କେମିତି ହେଇଛି ବୋଉ? ଭଲ ହେଇଛି ବୋଉ ଶାଗ ଅଳ୍ପ ଶାଗ ତ ଖଟା ହେଇଛି ଆଉ ଟମାଟୋ ଆମ୍ବୁଲ ଆଉ ଝିଅ ଖଟା ଖଟା କେମିତି ହେଇଛି ଆଉ ଗୋଟେ ପାଗ ଆଉ ଆଜି ପାଗ ବୋଉ କରୁଛନ୍ତି। ଲଙ୍କାଟା ଝିଅ ଛୁଆ ସେଟା ଖାଲି ମମି ମମି ହେଲାଣି। ପିଟୁ ଖାଇଦେଇକି ପଳେଇଲା। तू सिर्फ गाड़ी से उतरा मैं तो कैरेक्टर में उतर गया क्या हुआ शर्मा गए क्या कोशिश कर लो दोबारा ना मिले चलिए भाई से गुजरे आपकी दो बॉडी का भी गाड़ी कमाल ଦେଖନ୍ତୁ ମିଟୁକୁ ଝିଅକୁ ଜମା ମୁଁ ପଞ୍ଜୁରୀରେ ରହିବିନି ଖାଲି ମାମା କତିରେ ଆସିକି ରହିବ ଆମ କତିରେ ଖାଇବ ଆମ ପାଖରେ ଶୋଇବ ସେ ଜମା ସେଠି ରହିଲେ ମାନେ ଖାଲି ମମି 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 ଡାକ ପକାଉଛି ଯେମିତି ଏଠିକି ଆଣିଲି ଆଉ କିଛି ହେଉନି ସେଠି ବୁଲୁଛି ମିକ୍ସଚର ଖାଉଛି ବିଟୁ କତିରେ ଯାଇ ଭାତ ଖାଇବାକୁ କହୁଛି ସେଠି ବସି ଶୁଣୁଛି ସବୁ କାନି ନେଇକି ଶୁଣୁଛି ସେ ଫୁଲେଇଟିଏ ମିଟୁ ଦେଖନ୍ତୁ ମିଟୁ କେମିତି ହଉଛି ପିଲାଙ୍କୁ ଦେଖି ତମ ସାଙ୍ଗରେ କଥା ହଉଛି ସିଏ ଡାକ ତାକୁ ଡାକ ତତେ ଡାକୁଛନ୍ତି ଏଠି ମାନେ ଦେଖନ୍ତୁ ଏଠି ଆମ ଛୁଆ ଯିଏକି ଆଉ ଜମା ଚାହୁଁନି ଯେ ମୁଁ ରହିବି ଆମର ପଞ୍ଜୁରୀରେ ସଦାବେଳେ ମୋ ପାଖକୁ ଆସିବାକୁ ଚାହୁଁଛି ସେ ଖାଲି ଛାଡ଼ିଦେଲେ ପଞ୍ଜୁରୀ ଭିତରେ ସଦାବେଳେ